ଓଡ଼ିଶାର ସର୍ବୋଚ୍ଚ ପୋଲିସ ପ୍ରଶାସନ ସହିତ ଆଲୋଚନାରେ ରହିଲୁ ଏବଂ ପୋଲିସର ଅସହାୟତା ଅନୁଭବ କଲୁ। ତ ସେ ଦୃଷ୍ଟିରୁ ଆଜି ଯେଉଁଭଳି ଭାବରେ ମହାଙ୍ଗାର ହତ୍ୟାକାଣ୍ଡ ରାଜନୈତିକ ହତ୍ୟାକାଣ୍ଡକୁ ଡବଲ ମର୍ଡର କେସ୍ ଯେଉଁଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ଅସହିଷ୍ଣୁତା ଭାବ ପ୍ରକାଶ କରି ତାଙ୍କୁ ହତ୍ୟା କରାଗଲା। ଦଶ ଦିନ ଭିତରେ ସେ ନ୍ୟାୟିକ ମାନେ ପ୍ରକ୍ରିୟାକୁ ମାନେ ଇନଭେଷ୍ଟିଗେସନ୍ କରିବେ ଆଉ ସେ ଜଣେ ଯେଉଁ DIG ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦେବେ ସେ ନିଶ୍ଚିତ ରୂପେ ଆକୁ ସଫଳତାର ସହ କରିବେ ବୋଲି DG ଭାବୁଥିବେ। ତେଣୁ ଆମେ DG ସେ ଦୃଷ୍ଟିରୁ ଆମେ ଅପେକ୍ଷା କରୁଛୁ।